तू तो वाचिला मला गोष्ट मिस्टर कोण जैसे पाई होतो तो साई तुरो 5 मिनिट जिंदगी आई तू आवाज देती मला मूवी तो भाई चिरे देती आता मी मला दाखवायचे हां मुदा बिनी आता मी मला दाखवायचे अरे चांदनी तोरा कळायची तो कथा मुकुजीबी दीदी दीदी तू कोण बुझिबू भाई मो सही तो बुझी नी कागज रंगा तैयारी करची 17 नंबर पृष्ठ राजा तू चांदनीला साहित्य पैचिरी कागज तयारी करिछु दीदी ମୋ पैचिरी बाकू मात्ता जमा गलानी तेनु ता साहित्य पैचिरी कागज तयारी करछि दीदी दीदी dengar yang सुंदर होईची ना अरे चांदनी बायको कोणा दुष्ट होती ना बायको कोणा एमिति कहती भाईटा तो पैचिरी तो अच्छा ठीक अछि बापा आसु ना तो पाई गोटे दुआ साहित्य बही आनिया पाई कहबी एथर खुशी तो हां दीदी अच्छा कहलो मुआजी काहे की मंदिर जाईतिली आज तो मंगलवार ସେଥିପାଇଁ ମା ପାଖେ ଦୀପ ଲଗାଇବା ପାଇଁ ଯାଇଥିଲୁ ନା ନା ସେଆଡୁ ତମ ଦି ଜଣ ଭିତରେ କିଏ କହିବ ନା ତାକୁ ମୁଁ ମିଠା ଖାଇବାକୁ ଦେବି ହଁ ଦିଦି ଆଜି ମିଠି ପରୀକ୍ଷାର ରିଜଲ୍ଟ ବାହାରିଛି ତୁ ସେଥିପାଇଁ ମନ୍ଦିର ଯାଇଥିଲୁ ତମ ପାଇଁ दीदी तू ଆମ ପାଇଁ ମନ୍ଦିର ଯାଉ ହଁ ରେ ତମେ ଆସିଲେ ପରା ମୁଁ ଆସିବି ଦିଦି दीदी मोटाए कथा पचारि ए परिवा दीदी अरे की कथा पचारु दीदी अम्मा केबे मरी गले आमे जानिनो किंतु तू महाराष्ट्र भाई हमको बड़ करिछो हां दीदी मां मते दिकी सेना देई न थांता राजा चांदनी आओ तारे मत मां कथा मनी पके बना मु तुम सहित जमा कथा आइबिनी
दादी दीदी लो ए दीदी हम मां के मरी गले कुआना दीदी लो चांद बगी दीदी बाबा वाला दीदी ନାଇଁ ଭାଇ ଆମ ଦିଦି ଆଉ ଆମ ସହିତ କଥା ହଉନି କଣ କରିବା ଜମା କଥା ହବନି ଆମ ସହିତ ଆମ ତ ଭଲ କଥା ଶୋଇଥିବି ହଁ ଏ ହୁଣ୍ଡି ଧୀରେକି ବସିବୁଲ ମୋ ପିଠି କାଟିବ ନା ମ ମୁଁ କେତେ ଓଜନ ଅଛି ଯେ ଦେଖିଲ ହୁଣ୍ଡି ଦିଦି ହସି ଦେଇନା ଦିଦି ଏ ହୁଣ୍ଡି ଦିଦି ହସିଲା ନା ହୁଣ୍ଡି ନା ଭାଇ ହସୁନି ଦିଦି ସେ ତାର ଭୂତ ସଜାଇଛି ଭାଇ ଘୋଡ଼ା ଚଢ଼ିଛି ରେ ସାନ ପୌରୀ କାହିଁକି ଆମ ଦିଦି ସେ ହସୁନାହିଁ ଟିକେ ପରି ହସି ଦେ ନା ଦିଦି ଟିକେ ପରି ହସି ଦେ ବନ୍ଦି ହସିଲା ଦିଲ ନାଇଁ ଭାଇ ଜମା ହସୁନି ବିନାକି ସେ ଦେଖି ଦେଇ ତାକୁ ଟିକେ ଦେଲା ହସି ସୁନାରୁ କାମର ଭାଇ ଭଉଣୀ ସୁନାରୁ କାମର ଭାଇ ଭଉଣୀ
ଆସିଥିଲି ଆଉ ତମେ ମାନେ କେବେ ମଧ୍ୟ ମତେ ମା କଥା ପଚାରିବନି। ନା ଦିଦି ତତେ ଆମେ କେବେ ବି ମା କଥା ପଚାରିବୁନି। ଦିଦି ଏଇ ତ ମେଡି ପରୀକ୍ଷାର ରିଜଲ୍ଟ ବାହାରୁଛି। ହଁ ଦିଦି ମୋ ମନ କହୁଛି ତୁ ନିଜ ମେଟ୍ରିକରେ ପାସ୍ ହୋଇଥିବୁ। ହଁ ରେ ସକାଳେ ପୁରା ବାପା ରିଜଲ୍ଟ ଦେଖିବାକୁ ଯାଇଛନ୍ତି। ହଁ ଦିଦି ତୁ ନିଶ୍ଚୟ ପରୀକ୍ଷାରେ ବାପାଙ୍କୁ କେତେଥର କହିଛି ମୋ ଭାଇକୁ ଡକ୍ଟର ଦେଖାଅ ବୋଲି। ବାବା କଣ ମୋ କଥାକୁ ଶୁଣୁଛନ୍ତି? ନାଇଁ ଦିଦି ଡକ୍ଟର ଆଉ କାହିଁକି ଦେଖେଇବୁ? ତୁଳସୀ ପତ୍ର ମୂଳରେ ତ ମୋ ପେଟ ବୋଟା କମି ଯାଉଛି। ଦିଦି ଦିଦି ତ ମେଡିକାଲ ପରୀକ୍ଷାର ରିଜଲ୍ଟ ଧରି ବାପା ଆସିଛନ୍ତି। ଏବେ ଖୁସି ଖବର ଶୁଣିବା। ଏଇ ତ ବାପା ଆସିଲେଣି। ହଁ ଦିଦି ନିଶ୍ଚୟ ପରୀକ୍ଷାରେ ପାସ୍ ହେଇଛନ୍ତି। ଏଇ ତ ବାପା ଆସିଲେଣି। ବାପା ଆସିଲେ ଖୁସି ଖବର ଶୁଣିବା। আজি মজুর মিনাক্ষী মাট্রিক ফার্স্ট ডিভিশন পাস করেছি। দেখলে দিদি আমি কইছিলি না তুমি মেট্রিক পাস হবি। যা দিদি বাপাঙ্গু পচার কোন সবজেক্টে কেতে মারাইছি পচার দিদি পচার। ও বাপা কোন সবজেক্টে কেতে মারাইছি বাপা? আরে মা আরে মা তুই পরা হেডমাস্টার বন্ধুবান্ধবଙ୍କର বড় ଝିଅ। ଏମିତି କି କୋଉ ସବଜେକ୍ଟ ମଧ୍ୟ ଉଣେ ନାହିଁ। ସତ କହୁଛି ବାପା ସବୁ ସବଜେକ୍ଟରେ 100ରୁ 100। ତେଣୁ କରି ତୋ ବାପା ତୋ ପାଇଁ ପୁରସ୍କାର ଧରି ଚାଲି ଆସିଛି। କି ପୁରସ୍କାର ବାପା? ଏଇନେ ତ ପୁରସ୍କାର। अरे गुणंगर टोपी तोते मु कोठी रौणा करिछि। आज हेडमास्टर बंधु महांतीर मान सम्मान को कोठी माटी रे मिसै देलु। हजार हजार लोकଙ୍କର ପଝାକୁ ପାସ୍ କରିଲା वाला ए बंधु महांती आज ता निज झियो माट्रिक रे फेल। लोक पचारिले मु केवली उत्तर देबी। अरे गुणंगर टोपी आज मारिबा तो अवस्था कोन?
ଯାଉଛି ବାପା ଯାଉଛି ସେଇ ଟ୍ରେନ ଲାଇନରେ ଆତ୍ମହତ୍ୟା କରିଦେବି ଯାଉଛି ବାପା ଯାଉଛି ବାପା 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 ମଧୁ ନାରୀ ବୋଲେବି ତମେ ତାକୁ ଏଠୁ ବାହାର କରିଦେଲ ବାପା ତମେ ଜାଣିନ ବାପା ଦିଦି ଆମ ପାଇଁ ସବୁଜ ମନ୍ଦିରରେ ଦୀପ ଜାଳେ ଆମ ଲୁଗା ସଫା କରେ ରୋଷେଇ କରିଦିଏ ସକାଳୁ ସକାଳୁ ଜଳଖିଆ କରିଦିଏ ବାପା ଆମ ଦିଦିକୁ ଫେରାଇଲେ ବାପା ଆମ ଦିଦିକୁ ଫେରାଇଲେ ଦିଦି ଆମକୁ କିଛି ଭଲ ଲାଗୁନି ବାପା ମରିଯିବୁ ବାପା ନାଇଁରେ ପଛ ସେ ସବୁ ଭୁଲ ମୋର ସେ ମୋ ଲାଗି ବୋଲି ମାଟିରେ ଫେଲ ହେଇଗଲା ରାଗରେ ମହତଟା ତା ଉପରେ ଉଠିଗଲା ସେ ଗୁଣରେ କଣ ଅଛି ଦିଟା ପିଲାର ମା ବଦଳରେ ମା ପରି ଯତ୍ନ ନେଇଛି ଯାର ଯା ତୋ ଦିଦି ପିଣ୍ଡରେ ବସି କାନ୍ଦୁଥିବ ତାକୁ ଡାକିଦବୁ ଯା ନା ବାପା ମୁଁ ଡାକିଲେ ସେ ଜମା ଆସିବନି ବାପା ଜମା ଆସିବନି ଆସିବନି ତ ସେ ଯିବ କୋଉଠିକି ତା ବାପା ଭାଇ ଭଉଣୀ ଛାଡି ସେ କୋଉଠି ରହିପାରିବ ତୁ ଯା ବାପା ଡାକୁ ଯାଆନ୍ତୁ ବୋଲି କହିବୁ ଯାଉଛି ବାପା ଯାଉଛି ଚାନ୍ଦନୀ ସେ ସବୁ ପାଇଁ ମୋହି ଦାୟୀ ଘରର ଏତେ କାମ କରି ସେ କେମିତି ପାସ୍ ହୋଇଥାନ୍ତା ରେ ସେ କେମିତି ପାସ୍ ହୋଇଥାନ୍ତା ବାପା ବାପା ମୋ ବାପା ମଧୁକୁ ପାଇଲିନି ଗାଁ ବୈଦେଶୀ ପାଇଲିନି ବାପା ପାଇଲିନି नहीं मैंने से गला कोठी चलो चलो खोजलो मिनटी udah dia itu dia
ସବୁ ଶୀଘ୍ର ଯାଇ ମୁଁ ଆଜି ମିଛ ମରିଯିବି